ବଲିଉଡ଼ରେ କେତେବେଳେ କ'ଣ ଯେ ହେବ ତାହା କେହି କହିପାରିବେନି। ଏହି ଇଣ୍ଡଷ୍ଟ୍ରିରେ ସାଧାରଣତଃ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଥାଏ। ଏବେ ସମ୍ପର୍କରେ ଯୋଡ଼ି ଯାଇଥିବା ବ୍ୟକ୍ତି ଯେ ପରବର୍ତ୍ତୀ ସମୟରେ ପାଖରେ ଥିବ ତାହାର ବିଶ୍ୱାସ ନଥାଏ। ଏଠାରେ ସମ୍ପର୍କ ଯେତେ ଶୀଘ୍ର ଯୋଡ଼ି ହୋଇଥାଏ ସେତିକି ଶୀଘ୍ର ଭାଙ୍ଗିବାର ମଧ୍ୟ ସମ୍ଭାବନା ଥାଏ। ବିଗତ ଦିନରେ ବଲିଉଡ଼ର ଅନେକ ଯୋଡ଼ି ପରସ୍ପରଠାରୁ ଅଲଗା ହୋଇଛନ୍ତି। ଏହି କିଛି ଦମ୍ପତିଙ୍କ ବିବାହ ବିଚ୍ଛେଦ ହେବ ତାହା କେହି କେବେ ଭାବିନଥିଲେ। ପରସ୍ପରଙ୍କ ପାଇଁ ଏତେ ଭଲ ପାଇବା ଥାଇ ମଧ୍ୟ ସେମାନଙ୍କ ସମ୍ପର୍କ ଆଗକୁ ବଢ଼ିପାରିନି। ଯେଉଁ କଳାକାରଙ୍କ ସମ୍ପର୍କକୁ ନେଇ ଦର୍ଶକ ଉଦାହରଣ ଦେଉଥିଲେ ସେଇମାନେ ଆଜି ଏକାସହ ନାହାନ୍ତି। ଦେଖୁ ଦେଖୁ ବଲିଉଡ଼ରେ ଏମିତି ଅନେକ ସମ୍ପର୍କ ଭାଙ୍ଗିସାରିଛି। ହେଲେ ସେମାନଙ୍କ ମଧ୍ୟରୁ କିଛି ଏମିତି ଥାନ୍ତି ଯିଏ ଅଲଗା ହେବା ପରେ ମଧ୍ୟ ପରସ୍ପରକୁ ଭଲ ପାଇଥାନ୍ତି। ତେବେ ଏମିତି ଏକ ବଲିଉଡ଼ ଦମ୍ପତିଙ୍କ ବିଷୟରେ ଜାଣନ୍ତୁ ଯିଏ ଅଲଗା ହେବା ପରେ ପୁଣି ଥରେ ଏକାସହ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ରିତିକ୍ ରୋଶନ ପୁଣି ଥରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରିତିକ୍ ତାଙ୍କ ପ୍ରଥମ ପତ୍ନୀ ସୁଜେନ୍ଙ୍କୁ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି। ଉଭୟ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରିତିକ୍ ଓ ସୁଜେନ୍ ପ୍ରେମ ବିବାହ କରିଥିଲେ, ହେଲେ ମତଭେଦ ଯୋଗୁଁ ବିବାହର 14 ବର୍ଷ ପରେ 2014 ମସିହାରେ ଉଭୟଙ୍କ ବିବାହ ବିଚ୍ଛେଦ ହୋଇଥିଲା। ଏହି ଦମ୍ପତିଙ୍କର 2ଟି ସନ୍ତାନ ଅଛନ୍ତି। ବଡ଼ ପୁଅକୁ 11 ବର୍ଷ, ନାଁ ହେଉଛି ରୋହନ। ଦ୍ୱିତୀୟ ସନ୍ତାନକୁ ମାତ୍ର 9 ବର୍ଷ, ଯାହାଙ୍କ ନାଁ ହେଉଛି ରିଦାନ। ଛାଡ଼ପତ୍ର ଦେବା ପରେ ରିତିକ୍ ଏକ ସାକ୍ଷାତକାରରେ କହିଥିଲେ ଯେ ସେମାନଙ୍କ ମଧ୍ୟରେ ଏତେ ଝଗଡ଼ା ହେଉଥିଲା ଯେ ସେହି ସମୟରେ ଉଭୟ ଅଲଗା ହେବା ପାଇଁ ଠିକ୍ ଥିଲା। ରିତିକ୍ ଓ ସୁଜେନ୍ ଏକାସହ ରୁହନ୍ତି ନାହିଁ ସତ, ହେଲେ ଆଜି ମଧ୍ୟ ପୁଅଙ୍କ ବାହାନାରେ ଦୁହେଁ ପରସ୍ପରଙ୍କ ସହ ଦେଖାହୁଅନ୍ତି। ଛୁଟି ଦିନରେ ସମୟ ମିଳିଲେ ରିତିକ୍ ସୁଜେନ୍ ଓ ପୁଅଙ୍କ ସହ ସମୟ ବିତାନ୍ତି। ବିବାହ ବିଚ୍ଛେଦ ପରେ ସୁଜେନ୍ ଅନ୍ୟ କୌଣସି ବ୍ୟକ୍ତିଙ୍କ ସହ ସମ୍ପର୍କରେ ନଥିଲେ, ସେହିଭଳି ରିତିକ୍ ମଧ୍ୟ ଅନ୍ୟ କୌଣସି ଆଫେୟାରରେ ନଥିଲେ। ଏମିତି ଲାଗେ ଯେମିତି ସୁଜେନ୍ ରିତିକ୍ଙ୍କ ଅପେକ୍ଷାରେ ଥିଲେ। ଏବେ ଉଭୟଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଖୁସିର ଖବର ଏହା ଯେ ଦୁହେଁ ନିଜ ସମ୍ପର୍କକୁ ପୁଣି ଥରେ ସୁଯୋଗ ଦେବାକୁ ଚାହୁଁଛନ୍ତି। ଉଭୟଙ୍କ ବିବାହ ନେଇ ପରିବାରର ସଦସ୍ୟ କିଛି କହିନାହାନ୍ତି, ହେଲେ ଖବର ଅନୁସାରେ ଦୁହେଁ ପୁଣି ଥରେ ଏକାସହ ଜୀବନ କାଟିବାକୁ ଚାହାନ୍ତି।